ଯଦି କେବେ କୁକୁର କାମୁଡ଼ି ଦେଲା କ'ଣ କରିବେ? ନମ୍ବର ୱାନ୍, ମନେ ରଖନ୍ତୁ କୁକୁର ପାଟିରେ ଏକ ପ୍ରକାର ବିଷ ଥାଏ ଯାହାକୁ ରେବିସ୍ ଭାଇରସ୍ କୁହାଯାଏ। କୁକୁର କାମୁଡ଼ିବା ମାତ୍ରେ ଏହି ରେବିସ୍ ଭାଇରସ୍ ମଣିଷର ରକ୍ତ ଦ୍ୱାରା ବ୍ୟାପି ମସ୍ତିଷ୍କରେ କାୟା ବିସ୍ତାର କରିବାରେ ଲାଗେ। ପ୍ରାୟ 3 ମାସରୁ ବର୍ଷକ ଭିତରେ ଏହି ଭାଇରସ୍ ମଣିଷର ପୁରା ଶରୀରରେ ଖେଳେଇଯାଏ। ତାପରେ ମଣିଷ ପାଗଳ କୁକୁର ପରି ହୁଏ, ଶୋଷ ଲାଗିଲେ ପାଣି ପିଇବାରେନି, ପାଣିକୁ ବେଶୀ ଡର ଲାଗେ। କୁକୁର ପରି ଅନ୍ୟକୁ କାମୁଡ଼ିବାକୁ ଚେଷ୍ଟା କରେ, ଯାହାକୁ ବି ସେ କାମୁଡ଼େ ଏହି ଭାଇରସ୍ ତା ଶରୀରରେ ମଧ୍ୟ ଘର କରିବାରେ ଲାଗେ। କୌଣସି ବି ମେଡିସିନ୍ ଇଞ୍ଜେକ୍ସନ୍ ତାକୁ ଆଉ କାମ ଦିଏନି, ଶେଷରେ ତାର ଜୀବନ ଚାଲିଯାଏ। ତେଣୁ ସେ ପୋଷା କୁକୁର ହଉ କିମ୍ବା ବୁଲା କୁକୁର, କୁକୁର କାମୁଡ଼ିବା ମାତ୍ରେ କାମୁଡ଼ା ସ୍ଥାନ ଅଧା ପାଣିରେ 15-20 ମିନିଟ୍ ଭଲରେ ଧୋଇ ଯେତେ ଶୀଘ୍ର ପାରୁଛନ୍ତି ମେଡିକାଲ ଯାଆନ୍ତୁ ଆଉ ଡାକ୍ତରଙ୍କ ପରାମର୍ଶରେ ରେବିସ୍ର ପ୍ରଥମ ଭ୍ୟାକ୍ସିନ୍ ଲଗେଇ ନିଅନ୍ତୁ। ଯଦି ବୁଲା କୁକୁର କାମୁଡ଼ିଛି ଆଉ କାମୁଡ଼ା ଜାଗାରେ ଏକାଧିକ ଦାନ୍ତର ଚିହ୍ନ ଅଛି, ଏବେ ପୋଲିସ ଷ୍ଟେସନରେ କମ୍ପ୍ଲେନ୍ କରନ୍ତୁ, ଯାହାଦ୍ୱାରା ରାଜ୍ୟ ସରକାର ଗୋଟିଏ ଦାନ୍ତ ପିଛା 10,000 ଟଙ୍କା ଜରିମାନା ରୂପେ ଆପଣଙ୍କୁ କ୍ଷତିପୂରଣ ଦେଇପାରିବେ। ଶେଷରେ ଭିଡ଼ିଓକୁ ଲାଇକ୍ କରନ୍ତୁ, ବାକି ଫ୍ରେଣ୍ଡ ମାନଙ୍କୁ ବି ସେୟାର କରନ୍ତୁ ଯେପରି ସେମାନେ ବି ସଚେତନ ରହିପାରିବେ।